ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଗାଡ଼ି ଧରି ବାହାରି ଗଲି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ ନାଇକି ବି ଗେଟଅପ୍ ହେଇଯାଇଛି। ଗାଁରେ ଗୋଟେ ମେଲଣ ହେଉଛି, କଚୁରୁ ପଡ଼ିଆ ମେଲଣ। ସେଠି ବହୁତ ବିଭାନ ଆସନ୍ତି, ଧୁମଧଡ଼କା ହୁଏ। ଆଉ ଚାଲନ୍ତୁ, ସେଠିକି ଯାଇକି ଦେଖିବା ସବୁ କେଉଁ ଭଳିଆ ଆକାର ସବୁ ଏ ବର୍ଷ ମେଲଣ ହେଇଛି। ଆଉ ନିଶ୍ଚିତ ଆପଣମାନଙ୍କୁ ଦେଖେଇମି, ସବୁ ବିଭାନ ବି ଦେଖେଇବି। ଆଉ ଭିଡ଼ିଓଟିକୁ ଲେଟ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ତ ମୁଁ ଆସିକି ପହଞ୍ଚିଗଲି ପଡ଼ିଆରେ। ତ ବିମାନ ସବୁ ପହଞ୍ଚିକି ସବୁ ତାଙ୍କ ସ୍ଥାନ ଗ୍ରହଣ କରିସାରିଲେଣି। ତ ବହୁତ ସିରିଏଲରେ ଥୁଆ ହେଇଛନ୍ତି ଲାଇନରେ। ତ ବହୁତ ସୁନ୍ଦର ଲାଗୁଛି। ତ ସେପଟେ ଦେଖିପାରୁଥିବେ, ଛୋଟ ପିଲାମାନେ ବି ଲାଇନ୍ କରି ଥୋଇ ଦେଇଛନ୍ତି। ତ ବିମାନରେ ରାଧାକୃଷ୍ଣ ପୁରା ୟୁନିକ୍ ମୂର୍ତ୍ତି ସବୁ ସଜା ହେଇଛି, ଭଲସେ ଦେଖନ୍ତୁ। ତ ଏପଟେ ବି ଦେଖନ୍ତୁ, ବୃନ୍ଦାବନ ଚନ୍ଦ୍ର ରୂପାରେ ସଜା ଯାଉଛନ୍ତି। ତ ଯାଇକି ସକାଳୁ ସକାଳୁ ମୁଁ ଆମ ମେଲଣକୁ ଆସିଛି। ତ ଦୋକାନ କିଛି ଏଇଭଳିଆ ଖୋଲା ଯାଉଛି ସବୁ ସକାଳୁ ସକାଳୁ, ଯାଇକି ଲୋକ ହେଇନାହାନ୍ତି। ତ ମୁଁ 7ଟା 7:30 ପ୍ରଥମ ପଳେଇ ଯାଇଛି ତ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଲୋକ ହାଲକା ହାଲକା ସବୁ ଅଛନ୍ତି ପଡ଼ିଆରେ। ଯାଇକି ସକାଳୁ ଦୋକାନ ଖୋଲା ଯାଉଛି। ତ ଭାଇମାନେ ସବୁ ଦୋକାନ ସବୁ ସଜଉଛନ୍ତି ସବୁ ଖୋଲିକି। ତ ଆଇସ୍କ୍ରିମ୍ ବାଲା ଭାଇ ବି ଠିଆ ହେଇଛନ୍ତି, ତାଙ୍କର ବହିନି ହେଇନି। ତ ସବୁ ବେପାରୀ ଭାଇମାନେ ଆସି ସାରିଲେଣି। ତ ଚାଲନ୍ତୁ, ଆଗକୁ ଯିବା ସବୁ। ଆହୁରି ଆଗକୁ ବହୁତ ବିଭାନ ଅଛି, ଦେଖଉଛି ସବୁ। ତ ଚାଲନ୍ତୁ, ଆଗକୁ ଦେଖଉଛି। ତ ଏପଟେ ଦେଖିପାରୁଥିବେ, ପଡ଼ିଆ ପୁରା କେମିତି ଫାଙ୍କା ଦେଖାଯାଉଛି। ତ ଲୋକ ହାଲକା ହାଲକା ଆସୁଛନ୍ତି, ସବୁ ଆସିବେ। ତ ମୋ ପଛରେ ଦେଖିପାରୁଥିବେ, ପଡ଼ିଆ ପୁରା ଫାଙ୍କା ଲାଗୁଛି। ଯାହାକି ସକାଳୁ ସକାଳୁ ମୁଁ ପଳେଇ ଆଇଛି ଭିଡ଼ିଓ କରିବା ପାଇଁ। ଯାହାକି ଲୋକ ଜାମ୍ ହେଲା, ଭିଡ଼ିଓ କରିବାଟା ଟିକେ ଇଏ ହେଇଯିବ। ତ ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଛି ମୁଁ ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ସବୁ ଲାଇନରେ ଥୁଆ ହେଇଛି ବିମାନ ସବୁ। ଛୋଟ ପିଲାମାନେ ସବୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଏପଟେ ଦେଖନ୍ତୁ, ପ୍ରଭୁ ପୁରା କେମିତି ଭେଷ ପୁରା ରୂପାରେ ୟୁନିକ୍ ପୁରା ଲାଗୁଛନ୍ତି, ରୂପାରେ ଚାନ୍ଦୁଆରେ ସଜା ହେଇଛନ୍ତି ପୁରା। ତ ଏଇପଟେ ପଛକୁ ପଛ ପଛକୁ ପଛ ସିରିଏଲରେ ସବୁ ଆମର ବିମାନ ସବୁ ଥୁଆ ହେଇଛି। ଚାଲନ୍ତୁ, ଦେଖଉଛି ମୁଁ। ତ ଦେଖିପାରୁଥିବେ, ଏବେ ତାଙ୍କ ସବୁ ବୁଲେଇକିନା ଥୋଇବେ ସବୁ। ଯାଇକି ତାଙ୍କର ବିମାନ ସବୁ ସଜା ଚାଲିଛି ଏପଟେ। ତ ଏପଟେ ଚାଲନ୍ତୁ, ପଛକୁ ଆହୁରି ଦେଖଉଛି। ସିରିଏଲରେ ସବୁ ଲାଇନ୍ ବାଇ ଲାଇନ୍ ସବୁ ଥୁଆ ହେଇଛନ୍ତି। ତ ବକ୍ସ ଭାଇ ନଦିଛନ୍ତି 6,000 7,000 ମେସିନ୍, ସାଉଣ୍ଡରେ କିଛି ଶୁଭୁନି। ତ ମୁଁ ସେଇଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ଯାହାକି ମୋର ଭିଡ଼ିଓରେ ବି କପିରାଇଟ୍ ଆସିପାରେ। ତାପରେ ଭାଇମାନେ ସବୁ ପହଞ୍ଚି ଗଲେଣି ତ ଭଜନ ସନ୍ଧ୍ୟା କରିବା ପାଇଁ। ତାଙ୍କର ସବୁ ଜିନିଷ ସବୁ ରେଡ଼ି କରୁଛନ୍ତି ତ ବସେଇକି। ତ ଚାଲନ୍ତୁ, ଆଗକୁ ଯିବା। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଗିଛନ୍ତି ବୃନ୍ଦାବନ ଚନ୍ଦ୍ର, ଗୋପୀନାଥ ଚନ୍ଦ୍ର। ଯାଇକି କହିଲି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ରାଧାକୃଷ୍ଣ କେମିତି ପୁରା ସଜା ଯାଇଛନ୍ତି। ଦୂରରୁ ଭାଇ ବହୁତ ସୁନ୍ଦର ଭାବରେ ସଜେଇକି ପ୍ରଭୁକୁ ପୁରା ନେଇକି ଆସିଛନ୍ତି ନା, ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ ଭାଇ, ବକ୍ସ ତ ପୁରା ନାଦି ଦେଇଛନ୍ତି, ଆଉ କିଛି ଥାଟି ଧରି ଦଉଛି ଭାଇ, ମାନେ କିଛି ଶୁଭୁନି। ତାପରେ ନା ନେଇକି ଆସିଲେ ଅବିକା। ତ ଭାଇ, ତାଙ୍କର ସହିତ ସବୁ ସଜା ଚାଲିଛି, ରୂପା ସଜା ସରିଲାଣି। ତ ଏପଟେ ଦେଖନ୍ତୁ, ବହୁତ ପ୍ରବଳ ପ୍ରଭୁଙ୍କର ଭେଷ ହେଉଛି ତା ଭିତରେ। ତ ସେପଟେ ଫ୍ରିଜ୍ ଦେଖିପାରୁଥିବେ, ଆହୁରି ପଛକୁ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଗୋପାଳ ଭାଇମାନେ ସବୁ ନେଇକି ଆସିଲେ। ପ୍ରଭୁକୁ ଟିକେ ଝୁଲେଇବେ, ଝୁଲେଇକି ନଚେଇକିନା ତାକୁ ଆସ୍ଥାନରେ ଗ୍ରହଣ କରିବେ। ତ ଦେଖନ୍ତୁ, ଆଗ ପଛ ଟିକେ କରିବେ, ତ ଝୁଲେଇକି ଥୋଇବେ। ତ ଗୋପାଳ ଭାଇମାନେ ସବୁ ଦେଖନ୍ତୁ, କେମିତି ସବୁ ମଜବୁତରେ ଧରିଛନ୍ତି। ତ ପ୍ରଭୁ ପୁରା ଭିତରେ ତାଙ୍କର ପୁରା ସବୁ ସଜା ଯାଇଛି। ତ ବିଭାନଟି ଥୁଆଯିବ ଅବିକା। ତ ଏତିକିରୁ ମୁଁ ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ।